ଆଜି ବନେଇବା ଆମେ ସାବିତ୍ରୀ ସ୍ପେଶିଆଲ୍ ଫ୍ରୁଟ୍ କଷ୍ଟର୍ଡ଼। ଫ୍ରୁଟ୍ କଷ୍ଟର୍ଡ଼ ଭାବିକି ଆମ ରନ୍ଧା ଖାଦ୍ୟ କେମିତି ଖାଇବେ ଭାବୁଛନ୍ତି କି? ଟୋଟାଲ୍ ନୁହଁ, ରାନ୍ଧିବାର ଟୋଟାଲ୍ ଦରକାର ନାହିଁ। ନୋ କୁକ୍ ଫୁଡ଼୍ ବନେଇବା ଆଜି। ନୋ କୁକ୍ ଫୁଡ଼୍ ପାଇଁ ଆଜି ମୁଁ ନେଇ ନେଇଛି ଏଠି ବାଦାମ ବତୁରେଇ ଦେଇଛି କିଛିଟା, ଆଉ କାଜୁ ବତୁରେଇ ଦେଇଛି, ଚିଆ ସିଡ୍ଟା ଫଳ ନେଇ ନେଇଛି ନିଜ ମନ ମୁତାବକ, କାରଣ ସାବିତ୍ରୀ ଏମିତିରେ ବି ଫଳ ଭୋଗ ଲାଗିଥାଏ। ଆପଣ ଯାହା ଫଳ ଭୋଗ ଲାଗିଥିବେ, ସେଇଥିରୁ ହିଁ କାଟି ପକାଇବେ। ମୁଁ ଏଠି ନାସପାତି କାଟିଛି, ସେଓ କାଟିଛି ଆଉ ଡାଳିମ୍ବ, ଅଙ୍ଗୁର, ଯାହା ମନ ମୁତାବକ ଆମ୍ବ ନେଇ ନେଇଛି। ଏଇଟା ତ ମୁଁ ଆଗରୁ ଆପଣଙ୍କ ସହିତ ବନେଇବା ପାଇଁ ସେୟାର କରୁଛି ଯେ ଆପଣ କେମିତି ବନେଇବେ। ତ ପୁଣି ଆମ୍ବକୁ ନେଇ, ଆମ୍ବଟା ନିହାତି ଦରକାର, କାରଣ ଆମ୍ବ ତ ବିନା ତ ସାବିତ୍ରୀ ପୂଜା ହେବ ହିଁ ନାହିଁ। ନୂଆ ଫଳ ତ ମୁଁ ଏଠି ସବୁ କାଟି ନେଇଛି। ଏବେ ବନେଇବା ଆମେ କଷ୍ଟର୍ଡ଼ର ଗ୍ରେଭିଟା। ତା ପାଇଁ ନେଇଛି କଦଳୀ, କାଜୁ ଯେଉଁ ବତୁରେଇଥିଲି ତାକୁ ପକାଇ ଦେଇଛି, ଆଉ ବାଦାମ ଯେଉଁ ଆମର ଅଛି ତାକୁ ଆପଣ ଚୋପା ଛଡ଼େଇକି ପକାଇବେ, ନହେଲେ ଭଲସେ ଗ୍ରାଇଣ୍ଡ ହେବନି। ତାପରେ ଟିକେ କେଶର ପକାଇ ଦେଇଛି। କେଶରଟା ଅପସନାଲ୍। ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବେ, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଆମର ଗ୍ରେଭି ରେଡ଼ି କଷ୍ଟର୍ଡ଼ର। ଏବେ ପକାଇଦେବା ଆମେ ସବୁତକ ଫଳ, ଯାହା ଫଳ ମୁଁ ନେଇଥିଲି, ଅଙ୍ଗୁର, ବାଦାମ ସବୁତକ ପକାଇ ଦେଇଛି। ତା ଉପରେ ଟିକେ କୋକୋନଟ୍ ମିଲ୍କ ପକାଇଛି। କୋକୋନଟ୍ ମିଲ୍କ ଆପଣ ନ ପକାଇକି ବି ନଡ଼ିଆ କୋରା ପକାଇ ପାରିବେ। ତା ଉପରେ ଚିଆ ସିଡ୍ ଯେଉଁ ବତୁରେଇକି ରଖିଥିଲି ତାକୁ ପକାଇ ଦେଇଛି। ଏମିତିରେ ବି ବହୁତ ମିଠା ଲାଗେ। ଆପଣ ଯଦି ଅଧିକା ଟିକେ ମିଠା ଖାଆନ୍ତି, ତାହେଲେ ମହୁ ଟିକେ ପକାଇଦେବେ। ତାପରେ ଗୋଳେଇ ନେବେ। ରେଡ଼ି ହେଇଗଲା ଫ୍ରୁଟ୍ କଷ୍ଟର୍ଡ଼। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଏମିତି କିଛି ନୂଆ ରେସିପି ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବନେଇ ସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ମୁଁ ବାଉଲକୁ କାଢ଼ି କିଛିଟା ଫ୍ରୁଟ୍ ତାପରେ ଗାର୍ନିସ୍ କରିଦେଇଛି। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.